ଆଜି ଅଶୀ ବର୍ଷରେ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ମୋତେ ପ୍ରବେଶ କରେଇଲେ। ଏ ବର୍ଷଟି ଯେମିତି ସମସ୍ତଙ୍କ ଶ୍ରଦ୍ଧାରୁ ଆନନ୍ଦ ଉଲ୍ଲାସରେ କଟୁ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକଙ୍କ କାର୍ଯ୍ୟରେ ଯେଉଁ ହାତ ମୁଦଉଛି ସଫଳ ହଉ, ଭାଇଚାରିଆ ଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, ଶ୍ରଦ୍ଧା ସୃଷ୍ଟି ହଉ, ମାଡ଼ି ଚାଲ। ସୁର ଭାଇକି ବର୍ତ୍ତମାନ ଭଗବାନ କରନ୍ତୁ, ତାଙ୍କର ଜୀବନ ସୁଖମୟ ହଉ, ଆନନ୍ଦରେ ଆହୁରି ଜୀବନ କଟୁ। 18 ବର୍ଷ ପୁରୀକି ଏବେ 19 ବର୍ଷ ଚାଲିଲା, 100 ବର୍ଷ ଆଇଚ ହଉ ଜଗନ୍ନାଥଙ୍କ ପାଖରେ ଏଇଟା ମୋର କାମନା। ହାପି ବାର୍ଥଡେ ସୁର ଭାଇ, ଲାଗାତାଲି ଚାଲ। ଆଜି 80 ବର୍ଷରେ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ମୋତେ ପ୍ରବେଶ କରେଇଲେ। ଏ ବର୍ଷଟି ଯେମିତି ସମସ୍ତଙ୍କ ଶ୍ରଦ୍ଧାରୁ ଆନନ୍ଦ ଉଲ୍ଲାସରେ କଟୁ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକଙ୍କ କାର୍ଯ୍ୟରେ ଯେଉଁ ହାତ ମୁଦଉଛି ସଫଳ ହଉ, ଭାଇଚାରିଆ ଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, ଶ୍ରଦ୍ଧା ସୃଷ୍ଟି ହଉ, ମାଡ଼ି ଚାଲ। ସୁର ଭାଇକି ବର୍ତ୍ତମାନ ଭଗବାନ କରନ୍ତୁ, ତାଙ୍କର ଜୀବନ ସୁଖମୟ ହଉ, ଆନନ୍ଦରେ ଆହୁରି ଜୀବନ କଟୁ। 18 ବର୍ଷ ପୁରୀକି ଏବେ 19 ବର୍ଷ ଚାଲିଲା, 100 ବର୍ଷ ଆଇଚ ହଉ ଜଗନ୍ନାଥଙ୍କ ପାଖରେ ଏଇଟା ମୋର କାମନା। ହାପି ବାର୍ଥଡେ ସୁର ଭାଇ, ଲାଗାତାଲି ମାଡ଼ି ଚାଲ।